ସାନ ବୋଉ ଲିଟିଲ୍ ଆଉ ସାନାପା ଯାଇଥିଲେ କାଲକାଟା, ଆମ ପାଇଁ କ'ଣ କ'ଣ ସବୁ ଆଣିଛନ୍ତି ଆଉ କେଉଁ କେଉଁ ଜାଗା ସବୁ ବୁଲି ଦେଖିଲେ, ଆସ ଆମେ ଦେଖିବା ଆଉ ଜାଣିବା। ଯିବା ପାଇଁ ତ ବହୁତ ଦିନର ଇଚ୍ଛା ଥିଲା ମୋର, ଆଉ ସେ ଇଚ୍ଛାଟା ଏବେ ପୂରଣ ହେଲା। ଗଲୁ ଆଉ ବସ୍ରେ ଗଲୁ, ତାପରେ ସେଠି ଆମେ ଝିଅ ତାର ଲିଟି କରିଥିଲା ହୋଟେଲ ବୁକିଂ କରିଥିଲା କ୍ୟୁଇନ୍ ହୋଟେଲ, ଆଉ ସେଠି ରହିଲୁ। ତାପରେ ତା ପର ଦିନ ଆମେ ଗଲୁ, ପ୍ରଥମେ ଗଲୁ ବେଲୁର ମଠ, ବେଲୁର ମଠରୁ ଆମେ ତାପରେ ଦକ୍ଷିଣେଶ୍ୱର କାଳୀ ସେଠିକୁ ଗଲୁ। ଆଉ ସେ ଲଞ୍ଚରେ ବସି ଗଙ୍ଗାରେ ଯିବାର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ତାପରେ ସେଦିନ ତ ବହୁତ ଟାୟାର୍ଡ଼ ହେଇଗଲୁ, ପଳେଇ ଆସିଲୁ। ଆଉ ତା ପର ଦିନ ପୁଣି ବାହାରିଲୁ, ବିର୍ଲା ଟେମ୍ପୁଲ ଗଲୁ। ସେ ଭାରି ସୁନ୍ଦର କାମ ସବୁ ସେଠି ହେଇଛି, ସେଠି ଭାରି ଶାନ୍ତି ଲାଗିଲା, ବହୁତ ସମୟ ସେଠି ବସିଲୁ। ତାପରେ ଆମେ କ୍ୟାବ୍ କରି ଆସିଲୁ ଭିକ୍ଟୋରିଆ ମେମୋରିଆଲ ହଲ୍। ତ ବଢ଼ିଆ, ତାର ନେଚୁରାଲ ବିୟୁଟି ବଢ଼ିଆ ଥିଲା, ଆଉ ସେଠି ବହୁତ ସମୟ ଲାଗିଲା, ବିରାଟ ବଡ଼ ଏରିଆ କଭର କଲୁ। ତାପରେ ତାକୁ ଦେଇସାରିଲା ପରେ ମାର୍କେଟିଂ ପାଇଁ ଇଚ୍ଛା, ସେ ଭାବୁଥିଲି ମାର୍କେଟିଂଟା କେତେବେଳେ ଗଲ। ମାର୍କେଟିଂ ଗଲୁ, ସେଠି କେତେ ଗୁଡ଼ା ମାର୍କେଟ ପ୍ଲେସ୍ ଅଛି ଯେଉଁଗୁଡ଼ାକ ସର୍ଚ୍ଚ କରି ଏଠି ଦେଖିଲା। ତାପରେ ଆମେ ଗଲୁ ନ୍ୟୁ ମାର୍କେଟ, ବିରାଟ ବଡ଼ ଏରିଆ, ନିହାତି ଗୋଟେ ଦିନ ଲାଗିଯିବ, କିନ୍ତୁ ସେ କମ୍ ସମୟ ଭିତରେ ଆମର ବୁଲିବାଲି କିଛି ମାର୍କେଟିଂ କଲୁ। ତାପରେ ଖାଇପିଇ ପୁଣି ପଳେଇ ଆସିଲୁ। ପୁଣି ତା ପର ଦିନ ଆଉ ଗୋଟେ ଗରିଆହାଟ ଥିଲା, ତ ସେଠିକୁ ଗଲୁ। ସେଠି କିଛି ଆମର ଆମ ଘରେ ତ ବହୁତ ଛୁଆ, ଛୁଆଙ୍କ ପାଇଁ କିଛି କିଛି ଟିକେ ମାର୍କେଟିଂ ହେଲା, ଆଉ ଚାରି ଦିନ ରହିକି ତାପରେ ଫେରିଲୁ। ଆଉ ବଢ଼ିଆ ଅନୁଭୂତି ମୋର କଲିକତା ପାଇଁ ଥିଲା, ବହୁତ ଦିନର ଇଚ୍ଛା ବି ପୂରଣ ହେଲା। ଏଥିଲେ କାଲକାଟା ସମସ୍ତଙ୍କ ପାଇଁ ଆସିଛି ବିଭିନ୍ନ ପ୍ରକାର ଜିନିଷ, ପର୍ସ ଆସିଛି ଆମ ସମସ୍ତଙ୍କର, ଆଉ ଶାଢ଼ୀ ବି ଆସିଛି, ଡ୍ରେସ୍ ଆସିଛି, ସବୁ ଛୁଆଙ୍କର ଡ୍ରେସ୍ ଆସିଛି, ଆଉ କ'ଣ କାହାର ଆସିଛି, ରନି ହେରିକାଙ୍କର କ'ଣ ଆସିଛି, ଓଢ଼ନୀ ଆସିଛି, ହଁ ପରଫ୍ୟୁମ୍ ଆସିଛି, ଆଉ ମୋର ଗୋଟେ ସ୍ପେଶାଲ ଆସିଛି ସେଲ୍ଫି ଷ୍ଟିକ୍ ଦେଲ ସେଇଟା, ହଁ ଯା ହଉ ବହୁତ ଭଲ ଲାଗୁଛି ପିଲାମାନେ। ଆଉ ଗୋଟେ ସ୍ଲିପର ଅଛି ବାଥରୁମ୍ର ଲିଟିଲଙ୍କ ପାଇଁ, ଚୁଡ଼ିଟା ଆସିଛି କାର, ଏଇଟା ସ୍ପେଶାଲ ଚୁଡ଼ି ନୂଆ ବୋହୂର, ଦେଖେଇଲ ଟିକେ ସେମାନଙ୍କୁ ଚୁଡ଼ିଟା, ବଢ଼ିଆ ଲାଗୁଛି ଚୁଡ଼ି, ତାର ତ ଛୋଟ ମାପ ଆଉ ଗୁଡ଼ାକ ଆଉ। ଦୁଇଟା ବ୍ଲାଉଜ ବି ଆସିଛି, ବଢ଼ିଆ ଲାଗୁଛି ଡିଜାଇନ ବ୍ଲାଉଜ, ମାରିବାକୁ ପଡ଼ିବ, ଫ୍ରି ସାଇଜ ଅଛ, ସ୍କର୍ଟ ଆସିଛି, ମୁଁ କହିଲି ତିନିଟା ସ୍କର୍ଟ ଛୋଟ ଦେଖିନି, ଓହୋ ନୂଆ ପ୍ୟାଣ୍ଟ କିନ୍ତୁ ଧୁଆ ସରିଲାଣି, ଭଲ ନା ଆଉ ଆଉ ଗୋଟେ ଏଇଟା କ'ଣ ନନାର ନା କ'ଣ ବି ଆଉ ଗୋଟେ ବଢ଼ିଆ ଶାଢ଼ୀ ରହିଛି, ସେଇଟା ହେଉଛି ଆମ ମାଇଙ୍କର, ମାଇ ଭିଡ଼ିଓ ଦେଖିଲେ କହିଲୁ ମୋ ଶାଢ଼ୀ କୁଆଡ଼େ ଗଲା, ମୋତେ କହିଥିଲା ମାଇଙ୍କର ସମିତା ସେ ଶାଢ଼ୀ ଦିଅ ଶୀଘ୍ର, ପୁଅର ଆସିଛି ଓହୋ ବଢ଼ିଆ ଲାଗୁଛି ପୁଅର, ତାର ତ ବେଶୀ, ହଁ ସେଇଟା କ'ଣ ଖେଳନାଟା ଫେଣ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ଆଣିଥିବି ଆଉ, ନା ନା କିନ୍ତୁ ଚନ୍ଦନ ଆସିନଥିଲା, ଚନ୍ଦନ ତା ସ୍ତ୍ରୀ ଏଠିକୁ ମାନା ସାଙ୍ଗ, ସେମାନେ ଏଇଟା ଆଣିଥିଲେ, କିନ୍ତୁ ରହିଗଲା ସେବେଠୁ ରହିଗଲା, ତାପରେ ଖୋଜି ଖୋଜି ପାଇଲି ସେ ବି ପଳେଇଲା, ତାପରେ ଏବେ ଦେଖିଲା ବେଳକୁ ଆଉ କ'ଣ ହବ, ଓହୋ ଏବେ ପାଇଲି, ଏଇ ଏଇ ଚଢ଼ିଟା ପଢା ହେଲା, ଓହୋ ରହିଯାଇଛି ଆଉ।
କାଲକାଟାରେ ଶାଢ଼ୀ ଫ୍ୟାକ୍ଟ୍ରି ଅଛି ବହୁତ ନା କଣ ଆସିଛି କାଲକାଟାରୁ ଲିଟିଲ ଆଣିଛନ୍ତି ଆମ ଶାଶୁ ଜୀ ଯାଇଥିଲେ କଲିକତା ବୁଲିବାକୁ ଆଉ ଆମ ପାଇଁ ସବୁ ଆଣିଛନ୍ତି ବଢିଆ ବଢିଆ ଗିଫ୍ଟ ସବୁ ଆଣିଛନ୍ତି ମୋ ପାଇଁ ଏ ପର୍ସ ଆଣିଛନ୍ତି ଆଉ ତାଙ୍କ ନାତୁଣୀ ପାଇଁ ଗୋଟେ ବଢିଆ ଡ୍ରେସ୍ ଆଣିଛନ୍ତି ସେ ବର୍ତ୍ତମାନ ସେ ଘରେ ଟ୍ରାଏ କରୁଛି ପିନ୍ଧିକି ଆସିବ ଦେଖିବ ଆମେ ବହୁତ ଖୁସି ଏଇଟା ଗୁଗୁଲି ଡ୍ରେସ୍ ଆସିଛି ଲିଟିଲ ପାଣିଛି ତାର ତତେ କେମିତି ଲାଗୁଛି କହ ଭଲ ଲାଗୁଛି ତ ଏଇଟା ହେଉଛି କାର ପ୍ୟାଣ୍ଟ ରାନୀ କ'ଣ ଆସିଛି କାଲକାଟାରୁ ଲିଟିଲ ଲୋପା କ'ଣ ଆଣିଛି କେମିତି ଲାଗୁଛି କଲର୍ ଠିକ୍ ଅଛି ହଁ ଭିଡ଼ିଓ କରିବା ପାଇଁ ଗୋଟିଏ ଆସିଛି ସ୍ପେଶାଲ ଟ୍ରାଇପଡ଼୍ ଭିଡ଼ିଓ ହେବ ଆମର